ଏ କଳିକାଳ ଏ କାଙ୍ଗୁଲା ଗ୍ରାମରେ ମଧ୍ୟସ୍ଥାନେ ରହିଅଛୁ ଭବାନୀ ମାତ ଜନନୀ, ଘେନ ଦଇନିଲ ମାତ ଜନନୀ। କାଙ୍ଗୁଲା କାଳୀ ବହୁତ ପ୍ରତ୍ୟକ୍ଷ, ସବୁଆଡ଼େ ବିଖ୍ୟାତ ତାଙ୍କ ନାଁ। ମା ଆମର ସମସ୍ତଙ୍କ ମନ କଥା ସବୁ ବୁଝନ୍ତି। ଆମର ଯାହା ବିପଦ ଆପଦ ହୁଏ, ମାଙ୍କ ପାଖରେ ଆମର ସବୁବେଳେ। ମାଙ୍କର ଭାରି ବିଖ୍ୟାତ ସବୁଆଡ଼େ। ତାକୁ ଯାହା ମାନସିକ କରିଥିବ, ତାହା ସଫଳ ହବ। ଛୁଆମାନେ ବି ଚୁଟି ପକେଇତି ବହୁତ ବହୁତ ବାଟରୁ ବି ଆସିତି। ତାଙ୍କର ମାନସିକ ପୂରଣ ହବ ବୋଲି ବର୍ଷକୁ ଥରେ ମେରୁ କରନ୍ତି, ଉପାସନା କରନ୍ତି। ସବୁଆଡ଼ୁ ଭକ୍ତ ଅଧିଆ ପଡ଼ନ୍ତି, ଠାକୁର ମାରି ଉଠନ୍ତି, ତାଙ୍କ ମନସ୍କାମନା ପୂରଣ କରନ୍ତି। ଯେତେ ବିପଦ ଆପଦ ଆସେ, ମୋ ମା କଡ଼େ ଶରଣାଗତ ନିଏ। ସବୁ ବିପଦରୁ ଉଦ୍ଧାର କରିକି ମତେ ଆଜି ପାଞ୍ଚ ଜଣରେ ଜଣେ କରିଛି। ଆମ କାଙ୍ଗୁଲା ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ କହିଲେ ମା ଦକ୍ଷିଣ କାଳୀ। ସେ କୋଉ ଯୁଗରୁ ପୂଜା ପାଇ ଆସୁଛନ୍ତି, କିନ୍ତୁ ଆମେ ଜାଣିବାରେ 1800 ମସିହାଠୁ ଏ ଦଣ୍ଡ ନୃତ୍ୟଟି ହେଇ ଆସୁଛି। ଆମ ଗାଁର 80 ଜଣ ଭକ୍ତ ଆମେ ଦଣ୍ଡନାଚ କରୁଛୁ। ସେଇ ଦି ଭିତରୁ 13 ଭକ୍ତା ତାଙ୍କ ବ୍ରତରେ ସେ ତାଙ୍କ କର୍ମ କରିବେ, ଆମ ନାଚାଟ ପିଲା ଆମ କର୍ମ କରିବୁ। 13 ଦିନ ପର୍ଯ୍ୟନ୍ତ ତ ମା ବୁଲନ୍ତି, ଦଣ୍ଡ ଇଏରେ ବୁଲନ୍ତି। ସେଇ 13 ଦିନ ଆମ ଗାଁ ମାନେ ପୁରା ଆମ ଗାଁକୁ ମାନେ ଭୟଙ୍କର ଗୋଟେ ଆସେ, ଭୟ ଭୟ ଲାଗେ। ମାନେ ସେ 13 ଦିନ ଆମ ଗାଁରେ ସମସ୍ତେ ଭୟଙ୍କର, ମାନେ ସମସ୍ତେ ଭାବନ୍ତି ଯେ ମା ଆମର ଏଠି ଅଛନ୍ତି। ଆମେ ବାହାରକୁ ବାହାରିଲେ ବି ଆମକୁ ଟିକେ 13 ଦିନ ପର୍ଯ୍ୟନ୍ତ ଟିକେ ଭୟ ଲାଗେ। କାଙ୍ଗୁଲା, କାଙ୍ଗୁଲା।